नमस्कार। आज बड़ दिन अव्यवहित पूर्व आपण मानू मो चैनल झरका एक्रस विंडो तरफ नववर्ष स्वागत जनाऊँची एवं शुभ जनाऊँची शुभेच्छा। आसंता काली प्रभु जीशुकृष्ण के जन्मदिन। जुगे जुगे परमात्मा मानकर पुत्र सेमानकर प्रतिनिधि को पृथ्वी को पठे था जगत कल्याण पाई। से आम जदि एटा देखा यदि जुग अनुसार देखा तृतीय प्रभु श्रीराम लीला होता से मर्यादा पुरुष रामचंद्र महात्मा जुगर वैशिष्ट ये सब कथा जानापी गोटे सन्तर आविर्भाव होता चाहते सन्त तुलसीदास तांकर जुगजयी रामचरित मानस पाठ कले आमे रामायण महत्वपूर्ण कथा सब जापर। सेमती जदि आमे द्वापर को आसवा द्वापर रे श्रीकृष्ण लीला होता महाभारत युद्ध होता। महाभारत युद्ध सन्तर रक्षा एवं दुष्टर विनाश होता। यार महात्मा सहजत निजे श्रीकृष्ण तांकर गीतार देइचंती युद्ध बेले अर्जुन को बुझेइचंती किंतु सही कथा पर व्यासदेव महाभारत रचना करचंती। महाभारत रचनाकारी व्यासदेव पुत्र संत सुखदेव यही भागवत वाणी प्रचार करचंती। जब राजा परीक्षित सर्पदंशन रे निजको असहाय मनुचंती ठीक से बेले सुखमन को डका जाइछि से भगवत पाठ करिवे एवं सेथरु ये जो अभिशाप पाइचंती परीक्षित महाराज सेथरु से त्राही पाइबे। तेणु तृतीय व्यास एवं तांका पुत्र व्यासपुत्र सुखदेव श्रीकृष्ण लीला एवं महात्मा वर्णना कर। तृतीय कथा कहलु भूल है द्वापर रे इटा संत आमर जो व्यासदेव एवं पुत्र एपरी भाव रे कृष्ण लीला एवं तांकर महत्व सब विश्ववासी को जड़ी। परवर्ती समय जो कली के आसिले ये तो आम कली चलीचे कली के आसिले आम अनेक महापुरुष को देखू आदि शंकराचार्य श्री चैतन्य विवेकानंद रामकृष्ण परमहंस एमती अनेक अनेक से माने कली रे भगवान महात्म्य सब वर्णना करछंती। जो पथरा मनीष से जो कौ बाट दे गले जीवन शांतिपूर्ण हेबो से समस्त कथार से सूचना देइचंती तांकर वाणी प्रचार माध्यम रे। एवं एई जुगरे मध्य मोहम्मद आसंती
प्रॉफेट मोहम्मद प्रॉफेट मोहम्मदଙ୍କର ବି ଆସିଛନ୍ତି ତାଙ୍କ ପରେ ପରେ ତାଙ୍କର ବାଣୀ ପ୍ରଚାର କରିବା ପାଇଁ ଅନେକ ସୁଫି ସନ୍ଥ ଆସିଛନ୍ତି। ତାଙ୍କ ଭିତରୁ ଜଣେ ମହିଉଦ୍ଦିନ ଚିସ୍ତି, ଯଦି ଆମେ ଯିବା ତାଙ୍କ ଦରଘାକୁ, ସେ ସେମିତି ଏକ ହିନ୍ଦୁ ମନ୍ଦିର ପରି ସମସ୍ତେ ସେଥିରେ ଯାଉଛନ୍ତି। ଆମେ ଯେମିତି ପୀର ବାବାଙ୍କୁ ପାଖକୁ ସମସ୍ତେ ଯାଆନ୍ତି, ସବୁ ପ୍ରକାର ଧର୍ମର ଲୋକ ସେଠି ସମସ୍ତେ ଯାଉଛନ୍ତି, ଚାଦର ଚଢୁଛନ୍ତି। ଏବଂ ମହିଉଦ୍ଦିନ ଚିସ୍ତି ମଧ୍ୟ ସେଇ ସମୟରେ ମୋଗଲ ସାମ୍ରାଜ୍ୟ ସମୟରେ ସେ ମଧ୍ୟ ମହମ୍ମଦଙ୍କର ବାଣୀ ସୁବାଣୀ ପ୍ରଚାର କରିଛନ୍ତି, ଯୋଉଟା ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ୟାଙ୍କ ବେଳକୁ ପରେ ପରେ ହୁଏତ ହେଇପାରେ, ଯଦି ଆମେ ଦେଖିବା କ୍ରୋନୋଲୋଜିକାଲି, ତାହେଲେ ଆସିଛନ୍ତି ତମର ବୁଦ୍ଧଦେବଙ୍କର ବାଣୀ ପ୍ରଚାର କରିବା ପାଇଁ ମଧ୍ୟ ଆସିଛନ୍ତି ଲୋକ। ମହାପୁରୁଷ ମାନଙ୍କର ଆବିର୍ଭାବ ହେଇଛି ସେଠି। ତାଙ୍କର ଯୀଶୁଖ୍ରୀଷ୍ଟ ତାଙ୍କର ଆସିଛନ୍ତି। ଆମର ତାଙ୍କର ଜଣେ ପ୍ରଥମ ପଟ୍ଟଶିଷ୍ୟ ଥିଲେ ଓଡ଼ିଆ ଲୋକ ପଦ୍ମସମ୍ଭବ ଏବଂ ସାରିପୁତ୍ତ। ଏମାନେ ସବୁ ବୁଦ୍ଧଙ୍କର ବାଣୀ ପ୍ରଚାର କରି ଯାଇଛନ୍ତି। ବୁଦ୍ଧ ଜାତକ ଇତ୍ୟାଦି ଗ୍ରନ୍ଥ ମାନଙ୍କରେ ଯାହା ରଚିତ ହେଇଛି, ଏ ସମସ୍ତ ଜଗତର କଲ୍ୟାଣ ପାଇଁ। ଏଇ ଯେତେବେଳେ ପରମାତ୍ମା ଉପରୁ ନିର୍ଦ୍ଦେଶ କରନ୍ତି, ଗୋଟେ ଗୋଟେ ସନ୍ଥ ମାନଙ୍କର ଆବିର୍ଭାବ ହୁଏ ପୃଥିବୀରେ, ସେମାନେ ମାନବ ଜାତିକୁ ଦିଗ୍ଦର୍ଶନ ଦେବା ପାଇଁ ଏସବୁ କାର୍ଯ୍ୟ କରନ୍ତି। ଏବଂ ସର୍ବଶେଷରେ ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଏଇ ଆଲୋଚନାଟିକୁ ଉତ୍ସର୍ଗୀକୃତ କରିଛେ, ଆସନ୍ତା କାଲିରେ ଯୋଉ ବଡ ଦିନ ଉଦ୍ଦେଶ୍ୟରେ ସେଇ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ କିଛି କହିବା। ପ୍ରଭୁ ଯୀଶୁଙ୍କର ଜନ୍ମ ହେଇଥିଲା ଜେରୁଜାଲେମର ବେଥଲେମରେ, ଏକ ମେଣ୍ଢାଶାଳରେ। ତାଙ୍କର ମାତା କୁହାଯାଇପାରେ ବିଶ୍ୱ ମାତା ମେରୀଙ୍କ ଗର୍ଭରୁ ସେ ଜାତ ହେଇଥିଲେ। ତାପରେ ତା ପାଇଁ ତ ଅନେକ କଥା ରହିଛି। ତେଣୁ ତାଙ୍କ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ତାଙ୍କର ବହୁତ ମହନୀୟତା ଆମ ଆଖି ଆଗକୁ ଆସେ। ଯେହେତୁ ପ୍ରଥମେ ଯୋଉ ପ୍ରକାର ଜନ୍ମ ହେଲେ, ସେତେବେଳକୁ ଗୋଟେ ତାରକା ପଶ୍ଚିମ ଆକାଶରୁ ଆସୁଥିଲା, ତାକୁ ପଣ୍ଡିତ ମାନେ ଅନୁଧାବନ କରି କରି ସେ ବେଥଲେମରେ ପହଞ୍ଚିଥିଲେ ଏବଂ ଆସିଲା ବେଳକୁ ଶିଶୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇସାରିଛି ମେଣ୍ଢାଶାଳାରେ ବେଥଲେମରେ। ଇଏ ଏକ ଐଶ୍ୱର୍ଗିକ କଥା ଥିଲା। ଏ ଭଗବାନ ଯେତେବେଳେ ଜନ୍ମ ହୁଅନ୍ତି, ଈଶ୍ୱର ପୁତ୍ର ମାନେ ପରମାତ୍ମାଙ୍କର ପୁତ୍ର ସେ ଥିଲେ, ଯେତେବେଳେ ଜନ୍ମ ହୁଅନ୍ତି ତାଙ୍କ ପାଇଁ ଏଇଭଳି ଜିନିଷ ସବୁ ସୃଷ୍ଟି ହୁଏ ଆସେ। ମାନବ ଜଗତ ଆକୁ ଦେଖି ତଟସ୍ଥ ହେଇଯାଏ। ଧୀରେ ଧୀରେ ସେ ବଡ ହେଲେ, ଯୀଶୁଖ୍ରୀଷ୍ଟ ବଡ ହେଲେ ଏବଂ ଆସିଲା ପରେ ସେ ଜଗତରେ ଯୋଉ ଅସତ୍ୟ ଚାଲିଛି ସେ ସବୁ ଜିନିଷ ଉପରେ ସେ ପ୍ରତିବାଦ କଲେ। ଧର୍ମ ନାଁରେ ଅନେକ କୁତ୍ସିତ କଥା ସବୁ ଚାଲିଥିଲା, ଏଇ ସବୁ ଧର୍ମଯାଜକ ମାନେ କରୁଥିଲେ ଏବଂ ତାର ପଟ୍ଟପୁରୁଦ୍ଧା ଥିଲେ ସେତେବେଳର ଶାସକ ମାନେ। ସେ ଶାସକ ମାନଙ୍କୁ ପ୍ରରୋଚିତ କରିକିରି ଯାହା ନହବା କଥା ସେଇ କଥା ଗୁଡା କରୁଥିଲେ। ସେଇ ସବୁକୁ ଯୀଶୁ ଯୁବକ ଥିଲା ସମୟରୁ ତାର ପ୍ରତିରୋଧ କଲେ। ତା ଫଳରେ ତାଙ୍କର ଆସିଲା ରାଜଧର୍ମରେ ପଣ୍ଡିତ ମାନେ ଯେ କହିଲେ, ଏଇ ଯୋଉ ଯୁବକ ସେ ଆପଣଙ୍କୁ ପ୍ରତିରୋଧ କରୁଛି, ତେଣୁ ଏ ଦଣ୍ଡ ପାଇବା ଦରକାର। ରଜା ତ କିଛି ମାନେନି, ତାଙ୍କ ପାଖ ଲୋକ ଯାହା କହିଦିଅନ୍ତି ସେଇ କଥା দিয়ে ସେ ଚାଲିଯାଆନ୍ତି। ଏହା ମଧ୍ୟ ହେଲା ଏଠି ଯୀଶୁଖ୍ରୀଷ୍ଟଙ୍କୁ ଦଣ୍ଡ ଦିଆଯିବ, ସିଦ୍ଧାନ୍ତ ହେଲା।
ଏବଂ ଶେଷକୁ ତାଙ୍କୁ କେତେ ଜଣ ସଂସାର ସମାଜରେ କ୍ଷତି କରିଥିବା ଦୋଷୀ, ଭୟଙ୍କର ଦୋଷୀ, ସେଇମାନଙ୍କ ସହିତ ତାଙ୍କୁ ଦଣ୍ଡ ଭୋଗିବା ପାଇଁ ପଡ଼ିଲା କାଲଭେରୀ ପର୍ବତ ଉପରେ। ଯେତେବେଳେ ରୋମାନ ମାନେ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଗୋଟେ ପ୍ରକାର ଯନ୍ତ୍ର ତିଆରି କରିଥିଲେ, ଯୋଉଟା ଆମର କ୍ରସ ବୋଲି କୁହାଯାଏ, କୃଷ। ସେ କୃଷ କାଠରେ ତିଆରି ହେଇଥିଲା, ବେଶ ଓଜନଦାର। ସେ ଯେତେବେଳେ ଏ ଚୋର ତସ୍କର 2 ଜଣଙ୍କୁ ସହିତ ତାଙ୍କୁ କାଲଭେରୀ କି ପଠା ଯାଉଥିଲା, ସେ ଦଣ୍ଡିତ ହେବେ, ସେଥିପାଇଁ ସେ ନିଜେ ସେ କୃଷକୁ ପିଠିରେ ବହନ କରିକି ବି ଯାଉଥିଲେ। ସେଥିରେ ଯୀଶୁଖ୍ରୀଷ୍ଟ ମଧ୍ୟ ଯାଉଥିଲେ। ଆହା, କେତେ ଭୟଙ୍କର ସେ ଦୃଶ୍ୟ, ଆମେ ଆକୁ କଳ୍ପନା କରିପାରିବାନି। ବରଂ ଆଜିକାଲିର ଫାଶୀ ସହଜ ହେଇପାରେ, କିନ୍ତୁ ସେ ଅତି ନିର୍ମମ ଥିଲା। ଯୀଶୁଖ୍ରୀଷ୍ଟ ଅନ୍ୟ 2 ଜଣଙ୍କର ଚୋର ଯେଉଁମାନେ ଦଣ୍ଡିତ ଥିଲେ, ବହୁ ଭୟଙ୍କର ଦୋଷ ପାଇଁ ଦଣ୍ଡିତ ଥିଲେ, ସେମାନଙ୍କ ସହିତ ଏ 2 ଜଣଙ୍କ ସହିତ ଇଏ ବି ଯାଉଥିଲେ ନିଜର କୃଷ ବହନ କରି ପଛପଟରେ। ସେ କାଲଭେରୀର ଶିଖରକୁ ଚାଲିଗଲେ ଏବଂ ତାପରେ ତାଙ୍କ ଦେହରେ କଣ୍ଟା ଲଗାଗଲା। 2 ହାତରେ 2ଟି କଣ୍ଟା, ଛାତିରେ କଣ୍ଟା, ଗୋଡରେ କଣ୍ଟା। କି ଭୟଙ୍କର ଭାବରେ ତାଙ୍କୁ କଷ୍ଟ ହେଇଥିବ, ଅନ୍ୟମାନଙ୍କୁ ତ ନିଶ୍ଚୟ କଷ୍ଟ ହେଇଥିବ। କି ଭୟଙ୍କର ଭାବରେ କଷ୍ଟ ହେଇଥିବ, ଆମେ ପ୍ରତି ମଣିଷ ତାକୁ ଅନୁଭବ କରିପାରିବା। କିନ୍ତୁ ଯେତେବେଳେ ଏତେ ବଡ଼ କଷ୍ଟ ହଉଛି, ହତ୍ୟାକାରୀ ତାକୁ ଏତେ ବଡ଼ ଦଣ୍ଡ ଦଉଛି, ସେତେବେଳେ ସେ ହତ୍ୟାକାରୀଙ୍କୁ କହୁଥିଲେ, ଭଗବାନଙ୍କ ଉଦ୍ଦେଶ୍ୟରେ କହୁଥିଲେ, ହେ ପ୍ରଭୁ, ତାଙ୍କର କିଛି ଦୋଷ ନାହିଁ, ସେ ଅବୋଧ, ତାଙ୍କୁ ତୁମେ କ୍ଷମା କର। ସେମାନେ କିଛି ଜାଣିନାହାନ୍ତି, ସେ ପ୍ରରୋଚିତ, ତାଙ୍କୁ କୁହାଯାଇଛି ଏ କଥା କରିବା ପାଇଁ। କୁହନ୍ତୁ ତ, ଆମେମାନେ ଆଜିକାଲି ଯୁଗରେ ଟିକେ ଟିକେ କଥାରେ ରାଗି ଯାଉଛେ, ଟିକେ ଟିକେ କଥାରେ ହତ୍ୟାକାଣ୍ଡ ହଉଛି, ଟିକେ ଟିକେ କଥାରେ ସମ୍ପର୍କ ଛିଡ଼ି ଯାଉଛି, ଅଥଚ ସେ ତାଙ୍କ ଦେହରେ, ହାତରେ, ଗୋଡରେ କଣ୍ଟା ପିଟୁଛନ୍ତି, କେଳେ ଭୟଙ୍କର କଷ୍ଟ ହଉଥିବ, ସେ ତାଙ୍କୁ କ୍ଷମା କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଯାଚନା କରୁଛନ୍ତି, ହେ ପ୍ରଭୁ, ଆଙ୍କୁ କ୍ଷମା କର, କାହିଁକିନା ଏମାନେ ଅବୋଧ। ଏଇ ଯୋଉ ବାଣୀ ଶୁଣେଇକି ସେ ଗଲେ, ପରେ ତ ତାଙ୍କର ଉତ୍ଥାନ ହେଇଛି ବୋଲି କୁହାଯାଏ। ଏ ଯୋଉ ବାଣୀ ଶୁଣେଇକି ଗଲେ, ଏ ଜଗତ ପାଇଁ କେଡ଼େ ବଡ଼ ବାର୍ତ୍ତା ଦେଲେ ସେ। ମୁଁ କହୁଛି, ଏତେ ବଡ଼ ବାର୍ତ୍ତା ଅସାଧାରଣ ମହାତ୍ମା ମାନେ ହିଁ ଦେଇଥାନ୍ତି। ଯଥାର୍ଥରେ ଯୀଶୁଖ୍ରୀଷ୍ଟ ଅନ୍ୟମାନଙ୍କ ପରି ମଧ୍ୟ ପରମାତ୍ମାଙ୍କର ଜଣେ ପ୍ରିୟ ପୁତ୍ର ଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆମେ ତ ବାର୍ତ୍ତାଟିଏ ପାଉଛେ, ତାଙ୍କରି ଜନ୍ମଦିନରେ ଗୋଟେ ଭଲ ବାର୍ତ୍ତା ପାଉଛେ। ତେଣୁ ଆମେ ଏଠି ଆଜିର ସମାଜରେ ନିଜକୁ ସଜାଡ଼ି ନେବା ଦରକାର ଯେ ଯେତେ ପ୍ରକାର ଆସୁଛି ଆମ ଭିତରେ ଅସୁବିଧା, ସେ ଅସୁବିଧାଟାକୁ ଆମେ ହଠାତ୍ ରାଗି ନ ଯାଇ ଯୀଶୁଖ୍ରୀଷ୍ଟଙ୍କ ପରି ସହନଶୀଳ ଭାବ ନେଇ ଯଦି ସମାଧାନ କରିପାରିବା ଦୋଷୀକୁ ସେଥିରୁ ଚାହିଁବା ରକ୍ଷା କରିବା ପାଇଁ, ଦୋଷୀଟି ସେଥିରୁ ନିବୃତ୍ତ ହେବା ପାଇଁ ଚାହିଁବା, ତାହେଲେ ତାଙ୍କ ପରି ସହନଶୀଳତା ଅବଲମ୍ବନ କଲେ ତାଙ୍କ ଭିତରେ ଗୋଟେ ଭାବରେ ପ୍ରାକୃତିକ ନୈତିକତା ଆସିବ ଯେ କେଡ଼େ ବଡ଼ ଦଣ୍ଡ ମୁଁ ଦେଲି, ଅଥଚ ସେ ମୋ ପ୍ରତି କେତେ ସାବଲୀଳ, କେତେ ଅସହିଷ୍ଣୁ। ଆଜିକାଲି ଯୁଗ ତାଙ୍କଠୁ ଏଇ ବାର୍ତ୍ତା ଚାହୁଁଛି। ଏଇ ବାର୍ତ୍ତା ଯଦି ଗ୍ରହଣ କରେ ଏ ସମାଜ, ତାହେଲେ ନିଶ୍ଚିତ ସମାଜର ଦୁର୍ଗତି ଚାଲିଯାଇ ସୁଗତି ଆସିବ। ତ ସମୟ ହେଇଯାଇଛି, ଆମ ପଡକାଷ୍ଟର ସମୟ ହେଇଯାଇଛି। ମୁଁ ଗୋଟେ କବିତା ରଚନା କରିଥାଏ, ଶେଷକୁ ତାହା ଆବୃତ୍ତି କରିକିରି ମୋର ଏଇଟାକୁ ସାରିବି। ଯେ ଏଇ ବଡ଼ଦିନର ବଡ଼ ବାର୍ତ୍ତାରେ କବିତାଟି ହେଲା, ବଡ଼ଦିନ ସାଥେ ପରମାତ୍ମାଙ୍କ ପୁତ୍ର ଜନ୍ମ, ଏମିତି ଥିଲା କେ କୁହ, ନିଜ କୃଶ ବୋହି କାଲଭେରୀ ଶୀର୍ଷେ ଯାଇ, ବୁହାଇନି ଟୋପେ ଲୁହ, ହେଲେ ଅପରାଧୀ ସଙ୍ଗେ କୃଶବିଦ୍ଧ ବେଳେ
ସ୍ଫୁରିଲତା ଦିବ୍ୟ ମୁହଁ ସେ ଅବୋଧଙ୍କୁ କ୍ଷମା ଦିଅ ବିଚରା ହନ୍ତାଟି ତା ପ୍ରଭୁ ଆଦି ସେ ବାଧ୍ୟ ଯେଣୁ ସେ ଜାଣିନି କିସ କରେ ସେ ଅପରାଧ ଜଗତ ହିତେ ମୋ ସ୍ୱରୀ ହଟାଉ ଆଜିର ବର୍ବର ନିଶା ଅମା ତେବେ ବି ହୋଇବ ତେବେ ହିଁ ହୋଇବ ଏ ଜଗତ ସ୍ୱର୍ଣ୍ଣ ପରି ଓ ଲର୍ଡ what they do are all on our of them let they be forgiven thus a sublime reasoning shall lead them not to commit inhumanism in any form ଏଇଠି ମୋର ସରିଲା ବଡ଼ଦିନ ପାଇଁ ମୋର ଛୋଟିଆ ଅର୍କ୍ଷଟିଏ ଆପଣମାନେ ଏ ଝରକା ଆକ୍ରସ୍ ୱିଣ୍ଡୋ ମୁଁ ଡକ୍ଟର ଏସ୍ ସୁଖଦେବ କୁ ଆପଣଙ୍କର ଭଲ ପାଇବା ଜଣେଇବେ ଆଉ ଯଦି ଭଲ ଲାଗିଥାଏ এই କଥା ମଧ୍ୟ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏତିକି କହି ମୁଁ ଆଜି ଦିନର ମୋର ପଡକାଷ୍ଟକୁ ଶେଷ କରୁଛି ଜୟ ଜଗନ୍ନାଥ।